ଲୁଚିଗଲା। ଆମର ସାହା ଭରସା ସିଏ ହିଁ ଏକା ଥିଲେ। ଏବେ ଆମର ପୁରା ନିରାଶ ହେଇ ପଡ଼ିଛୁ। ତେଣୁକରି ମୁଁ ମୋ ଶାଶୁ ଶ୍ୱଶୁରଙ୍କୁ କେମିତି ଆଉ ଯେଉଁ ପିଲାଟିକୁ ଗର୍ଭରେ ଧରିଛି ତାକୁ ମୁଁ କେମିତି ସମ୍ଭାଳିବି, ସେଥିପାଇଁ ମିଡ଼ିଆ ମାଧ୍ୟମରେ ଏତିକି ମୋର ଗୋଟେ ଅନୁରୋଧ କରୁଛି। ମୋତେ ଗୋଟେ ସରକାରୀ ସ୍ଥାନରେ ଛୋଟ ମୋଟ ହଉ ଯାହା ବି ହଉ ଗୋଟେ ନିୟୋଜିତ କରିଦେଲେ ମୁଁ ବହୁତ ଖୁସି ହେବି ଆଉ ମୋ ପରିବାରକୁ ଚଳେଇ ପାରିବି। ଏତିକି କହୁଛି, ଆଉ କିଛି କହିପାରିବିନି। ଆଉ କ'ଣ କହିଲା ବେଳକୁ ଆମକୁ ବହୁତ ଦୁଃଖ ମାରୁଛି ଯେ ସେ ମୁରଲୀ ମହାନ୍ତଙ୍କର ଗୋଟିଏ ମାତ୍ର ପିଲା। ସେ ବହୁତ କଷ୍ଟ ରୋଜଗାର କରି ବାପା ମାଆଙ୍କୁ ଭରଣ ପୋଷଣ କରୁଥିଲେ। ଆଉ ତାଙ୍କୁ ଯେଉଁ ଗୁଡ଼େଇ ଯେଉଁ ଲୋକମାନେ ମାରିଛନ୍ତି ତାଙ୍କୁ କଠୋର ଦଣ୍ଡ ଦିଆଯାଉ। ଆଉ ସେ ତାଙ୍କର ସେ ବୋଉ ମହାନ୍ତ ଯିଏ ସ୍ୱର୍ଗ ଚାଲିଗଲେ, ସେ ତାଙ୍କର ସ୍ତ୍ରୀ ବର୍ତ୍ତମାନ 5 ବର୍ଷ ଗର୍ଭବତୀ ଅଛନ୍ତି। ସେ କେମିତି ରହିବେ ଆଉ ସେ ତାଙ୍କର ପରିବାର କେମିତି ଚଳିବେ, ଏହା ପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି ଯେ କିଛି ସହାୟତା ତାଙ୍କୁ କରାଯାଉ। ଏତିକିରେ ମୁଁ କହି ରହୁଛି।